ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ମିକ୍ସଚର୍ ଘାଣ୍ଟ କରିବାକୁ ଯାଉଛେ। ତା ପାଇଁ କିଛି ପରିବା ନେଇଯାଇଛେ: ବୋଇତାଳୁ, କ୍ୟାପ୍ସିକମ୍, ଗାଜର, ଜହ୍ନି, ଆଳୁ, ଟମାଟୋ ଆଉ ପପେଇବା। ପରିବା କାଟି ସାରିଲା ପରେ ମସଲା ପ୍ରସ୍ତୁତି କରିନେବା: ମଗଜଦାନା, ବାଦାମ, ଜିରା, ଅଦା, କାଜୁ, ଟମାଟୋ ଦେଇ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କଢ଼େଇରେ କିଛି ତେଲ ନେଇଯିବା। ବଡ଼ିକୁ ଭାଜି ନେବା। ସେଇ ତେଲରେ ବଡ଼ିକୁ ଭାଜି ସାରିଲା ପରେ ସେହି ତେଲରେ ସବୁ ପରିବା ଗୁଡ଼ିକ ନେଇ ଭାଜି ନେବା। କିଛି ସମୟ ଭାଜି ସାରିଲା ପରେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଦେଇଦେବା। ପରିବା ଗୁଡ଼ିକ ଆମେ କିଛି ସମୟ ଭାଜି ନେବା। କିଛି ସମୟ ଆମେ ଭାଜି ନେଇ ତାକୁ ଘୋଡ଼ାଇ ଦେବା। ପରିବା ଗୁଡ଼ିକ ସବୁ ସିଝି ସାରିଲା ପରେ କଢ଼େଇରେ କିଛି ତେଲ ଦେବା। ସେଥିରେ କିଛି ଫୁଟଣ ଦେବା, ଖଣ୍ଡେ ଡାଲଚିନି, କିଛି କ୍ୟାପ୍ସିକମ୍କୁ ଦେଇ ଆମେ ସନ୍ତୁଳି ନେବା। କ୍ୟାପ୍ସିକମ୍ ଆମର ସନ୍ତୁଳି ହେଲା ପରେ ଆମେମାନେ ମସଲା ପ୍ରସ୍ତୁତି କରିଥିଲେ ଯେଉଁ, ସେଇ ମସଲାକୁ କଢ଼େଇରେ ଦେଇଦେବା। ମସଲାକୁ ଟିକେ ଡାଙ୍ଗି ସାରିଲା ପରେ ସେଥିରେ ଆମେ ଚିନି ଦେବା କିଛି, ଟିକେ ହଳଦୀ, 1 ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ତାକୁ କିଛି ସମୟ କଷି ନେବା ପରେ 1 ଚାମଚ କରି ପାଉଡ଼ର, ଟିକେ ପାଣି ଦେଇ ଆମେମାନେ ପୁଣି ଥରେ କଷି ନେବା। ମସଲା କଷି ସାରିବା ପରେ ଆମେମାନେ କସ୍ତୁରୀ ମେଥି ଦେଇଦେବା। ମସଲା କଷି ସାରିବା ପରେ ଆମେମାନେ ପରିବା ଗୁଡ଼ିକ ମସଲାରେ ଦେଇଦେବା। ତାପରେ ଆମେମାନେ ମସଲା ଏବଂ ପରିବାକୁ ପୁଣି ଥରେ କଷି ନେବା। ପରିବା ମସଲା କଷି ହେଇସାରିଲା ପରେ ଆମେମାନେ ଭଜା ବଡ଼ିକୁ ଦେଇ ଆମର ପ୍ରସ୍ତୁତ ହେଇଗଲା ମିକ୍ସଚର୍ ଘାଣ୍ଟ। ଆପଣମାନଙ୍କୁ ଆମର ମିକ୍ସଚର୍ ଘାଣ୍ଟ ରେସିପିଟି କେମିତି ଲାଗିଲା, କମେଣ୍ଟ କରିବେ ଏବଂ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ରହିଲି, ନମସ୍କାର।